ନୂଆ ଭାରତର ନୂଆ ଟିକସ ସିଷ୍ଟମ, ଏକବିଂଶ ଶତାବ୍ଦୀର ଟ୍ୟାକ୍ସ ସିଷ୍ଟମର ଆରମ୍ଭ। ଟିକସଦାତାଙ୍କୁ ମିଳିଲା ତିନୋଟି ବଡ଼ ଅଧିକାର, ଫେସ୍ଲେସ୍ ଆସେସମେଣ୍ଟ, ଫେସ୍ଲେସ୍ ଅପିଲ୍ ଏବଂ ଟ୍ୟାକ୍ସ ପେୟର୍ସ ଚାର୍ଟରର ସଂଶୋଧନ। ଦେଶର ଟିକସଦାତାଙ୍କୁ ଅଧିକ ପ୍ରୋତ୍ସାହିତ କରିବାକୁ ଟିକସ ପ୍ରଦାନ ବ୍ୟବସ୍ଥାରେ ସୁଧାର ଆଣିଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଟ୍ରାନ୍ସପ୍ୟାରେଣ୍ଟ ଟ୍ୟାକ୍ସେସନ ଅନରିଙ୍ଗ ଦ ଅନେଷ୍ଟ ନାମରେ ପ୍ଲାଟଫର୍ମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଏହି ନୂଆ ପ୍ଲାଟଫର୍ମ ସହିତ ଏକବିଂଶ ଶତାବ୍ଦୀର ନୂଆ ଟିକସ ପ୍ରଦାନ ବ୍ୟବସ୍ଥା ଆରମ୍ଭ ହୋଇଛି, ଯେଉଁଥିରେ କ୍ୟାସ୍ଲେସ୍ ଆସେସମେଣ୍ଟ ଏବଂ ଟ୍ୟାକ୍ସ ପେୟର୍ସ ଚାର୍ଟର ପରି ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଅଣାଯାଇଛି। ଘରେ ରହି ଟେକ୍ନୋଲୋଜିର ବ୍ୟବହାର କରି ଜଣେ କରଦାତା ଏହି ଟ୍ରାନ୍ସପ୍ୟାରେଣ୍ଟ ଟ୍ୟାକ୍ସେସନ ଅନରିଙ୍ଗ ଦ ଅନେଷ୍ଟ ପ୍ଲାଟଫର୍ମ ଜରିଆରେ ଟିକସ ପ୍ରଦାନ କରିପାରିବ। ଫେସ୍ଲେସ୍ ଆସେସମେଣ୍ଟ ଏବଂ ଟ୍ୟାକ୍ସ ପେୟର୍ସ ଚାର୍ଟର ଆଜିଠାରୁ ଲାଗୁ ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଟ୍ରାନ୍ସପରେଣ୍ଟ ଟାକ୍ସେସନ ଅନରିଙ୍ଗ ଦ ଅନେଷ୍ଟ 21ଭି ସଦୀ କେ ଟ୍ୟାକ୍ସ ସିଷ୍ଟମ କି ଇସ୍ ନଇ ବ୍ୟବସ୍ଥା କା ଆଜ ଲୋକାର୍ପଣ କିଆ ଗୟା ହେ। ଇସ୍ ପ୍ଲେଟଫର୍ମ ମେ ଫେସ୍ଲେସ୍ ଆସେସମେଣ୍ଟ, ଫେସ୍ଲେସ୍ ଅପିଲ୍ ଔର ଟ୍ୟାକ୍ସ ପେୟର୍ସ ଚାର୍ଟର जैसे बड़े रिफॉर्म्स हैं। फेसलेस असेसमेंट और टैक्स पेयर चार्टर आज से ही लागू हो गए। सेपटे सेप्टेम्बर 25 से दीनदयाल उपाध्याय जयंती अवसर में फेसलेस अपील सुविधा आरंभ हो, यहाँ भ्रष्टाचार को रोकने पर चेष्टा करा। ଏହା ଅନୁସାରେ ଟିକସଦାତାଙ୍କ କୌଣସି ଅଭିଯୋଗ ଥିଲେ ତାଙ୍କୁ ଏଥିପାଇଁ ଅଜଣା ଅଫିସରଙ୍କ ପାଖରେ ଅପିଲ୍ କରିବାର ଅଧିକାର ରହିବ। ଏହି ଅଧିକାରୀ କିଏ, ଏହାର ସୂଚନା କାହା ପାଖରେ ନଥିଲା, ଏଥିପାଇଁ ଟିକସଦାତାଙ୍କୁ କୌଣସି ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଟ୍ୟାକ୍ସ ସିଷ୍ଟମ ଫେସ୍ଲେସ୍ ହୋଇଥିବା ବେଳେ ଟିକସଦାତାଙ୍କୁ ଏହା ଫେୟାରନେସ୍ ଏବଂ ଫିୟରଲେସ୍ର ବିଶ୍ୱାସ ଦେବ ବୋଲି ମୋଦି କହିଛନ୍ତି। ଦେଶର ଟ୍ୟାକ୍ସ ପରିଚାଳନାରେ ଏହା ଏକ ଐତିହାସିକ ଦିନ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଏହା ସହ ଟିକସଦାତାଙ୍କୁ ସଶକ୍ତ କରିବା ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଫେସ୍ଲେସ୍ ଅପିଲ୍ କି ସୁବିଧା 25 ସିତମ୍ବର ୟାନି ଦୀନଦୟାଲ ଉପାଧ୍ୟାୟ ଜୀ କେ ଜନ୍ମଦିନ ସେ ପୁରେ ଦେଶ ଭର ମେ ନାଗରିକୋଁ କେ ଲିଏ ଉପଲବ୍ଧ ହୋ ଜାଏଗି। ଅବ ଟ୍ୟାକ୍ସ ସିଷ୍ଟମ ଭଲେ ହି ଫେସ୍ଲେସ୍ ହୋ ରହା ହେ, ଲେକିନ ଟ୍ୟାକ୍ସ ପେୟର କୋ ୟେ ଫେୟାରନେସ୍ ଔର ଫିୟରଲେସନେସ୍ କା ବିଶ୍ୱାସ ଦେନେ ବାଲା ହେ। ଟୁଡେ ଇଜ୍ ଅ ଲ୍ୟାଣ୍ଡମାର୍କ ଡେ ଇନ୍ ଦି ହିଷ୍ଟ୍ରି ଅଫ୍ ଟ୍ୟାକ୍ସ ଆଡମିନିଷ୍ଟ୍ରେସନ। The vision of the Prime Minister is to empower the taxpayers to provide a transparent system and to honor the honest taxpayer. Modi sarkar tikas pranali ko saralikaran dikare anek sanshodhan karichanti. Ebe tikas datanko monare thiba bhay ko dura kari fearlessness karibaku chesta karuchanti. Bureau report, Dargas.in.